ମୁଁ ଗାଇଛି ମୋର ସୌଭାଗ୍ୟ, ମୋ ସାଙ୍ଗରେ ଲୋପାମୁଦ୍ରା ଗାଇଛନ୍ତି, ଗୁଡ଼ଲି ସାର୍ ବି ଗାଇଛନ୍ତି, ବହୁତ ହି ସୁନ୍ଦର ଗୀତ ହେଇଛି। ସାତ ଜନମର ସାଥୀ ନେଲା ପରେ ସାତ ଘେରା, କଥା ଦିଏ ଚାଲିବାକୁ ଯିବାକୁ ଜୀବନ ସାରା। ବାହାଘର .com ରେ ଗୋଟେ ବଢ଼ିଆ ଗୀତ ଗାଇଛି ଆଉ ଯାହାକୁ ଲେଖିଛନ୍ତି ସୂର୍ଯ୍ୟ ଭାଇ ସୂର୍ଯ୍ୟ କୁମାର, ମୋର ବହୁତ ପ୍ରିୟ। ସମସ୍ତଙ୍କୁ ପ୍ରଣାମ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର ପ୍ରିୟ ସିଙ୍ଗର। ଆଜି ବାହାଘର .com ରେ ଗୋଟେ ବଢ଼ିଆ ଗୀତ ଗାଇଛି ଆଉ ଯାହାକୁ ଲେଖିଛନ୍ତି ସୂର୍ଯ୍ୟ ଭାଇ ସୂର୍ଯ୍ୟ କୁମାର, ମୋର ବହୁତ ପ୍ରିୟ। ଯାହା କମ୍ପୋଜ୍ କରିଛନ୍ତି ବହୁତ ଟ୍ରେଣ୍ଡି ଆଉ ଆପଣମାନଙ୍କୁ ସବୁବେଳେ ବେଷ୍ଟ ମ୍ୟୁଜିକ୍ ଦେଇ ଆସିଥିବା ମ୍ୟୁଜିକ୍ ଡିରେକ୍ଟର ଗୁଡ଼ଲି ରଥ ସାର। ସୁନ୍ଦର ମ୍ୟୁଜିକ୍, ସୁନ୍ଦର କମ୍ପୋଜିସନ୍ ହେଇଛି, ସୁନ୍ଦର ଲେଖା। ମୁଁ ଗାଇଛି ମୋର ସୌଭାଗ୍ୟ, ମୋ ସାଙ୍ଗରେ ଲୋପାମୁଦ୍ରା ଗାଇଛନ୍ତି, ଗୁଡ଼ଲି ସାର୍ ବି ଗାଇଛନ୍ତି, ବହୁତ ହି ସୁନ୍ଦର ଗୀତ ହେଇଛି। ସାତ ଜନମର ସାଥୀ ନେଲା ପରେ ସାତ ଘେରା, କଥା ଦିଏ ଚାଲିବାକୁ ଯିବାକୁ ଜୀବନ ସାରା। ବିଧାତା ଦେଇଛି ଗଢ଼ି ଏମିତି ଗୋଟିଏ ଯୋଡ଼ି, ଯିଏ ଦେଖିବ ସିଏ କହିବ ବା ଭାରି ସୁନ୍ଦର। ଦେ ମେଡ୍ ଫର୍ ଇଚ୍ ଅଦର୍, ଦେ ମେଡ୍ ଫର୍ ଇଚ୍ ଅଦର୍, ଦେ ମେଡ୍ ଫର୍ ଇଚ୍ ଅଦର୍, ମେଡ୍ ଫର୍ ଇଚ୍ ଅଦର୍, ଦେ ମେଡ୍ ଫର୍ ଇଚ୍ ଅଦର୍, ଦେ ମେଡ୍ ଫର୍ ଇଚ୍ ଅଦର୍, ଦେ ମେଡ୍ ଫର୍ ଇଚ୍ ଅଦର୍, ମେଡ୍ ଫର୍ ଇଚ୍ ଅଦର୍। ଥ୍ୟାଙ୍କ୍ ୟୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।